Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର, ଯେଉଁଟାକି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏମ୍ଓଡି 13ର ବ୍ଲକ୍ 1, ସ୍ନାତକୋତ୍ତର କାର୍ଯ୍ୟକ୍ରମ ଓଡ଼ିଆ, ଯେଉଁଟାକି ତୁଳନାତ୍ମକ ସାହିତ୍ୟ ପଢ଼ିବା। ତୁଳନାତ୍ମକ ସାହିତ୍ୟର ପ୍ରଥମ ଏକକ ଯାଇଛି ତ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଦେଖିଛେ। ଦ୍ୱିତୀୟ ଏକକ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନତା ଦେଖିଛେ। ତୃତୀୟ ଏକକ ଯେଉଁଟାକି ସାହିତ୍ୟର ତୁଳନା ତତ୍ତ୍ୱ ପଢ଼ିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ତାହେଲେ କରିଦେବେ। ତ ଆସନ୍ତୁ ଦେଖିବା, ସାହିତ୍ୟର ତୁଳନା ତତ୍ତ୍ୱ କହିଲେ କ'ଣ ବୁଝ? ଆମେ ପ୍ରଥମେ ଦେଖିବା ତା'ର ଉଦ୍ଦେଶ୍ୟ କ'ଣ ରହିଛି, ତାପରେ ଶିକ୍ଷଣର ବିଷୟ କ'ଣ ରହିଛି, ବିଷୟ ପ୍ରବେଶ କ'ଣ ଆସିବ, ତାପରେ ଦେଖିବା କ'ଣ। ଏବେ ଦେଖିବା ପଠନର ଉଦ୍ଦେଶ୍ୟ କ'ଣ ରହିଛି, ଆମେ କ'ଣ ପାଇଁ ପଢ଼ିବା ତୁଳନାତ୍ମକ ସାହିତ୍ୟ। ପ୍ରଥମରୁ ଆମେ ଦେଖିଛେ, ତୁଳନାତ୍ମକ ସାହିତ୍ୟ କହିଲେ ଆମେ ଗୋଟିଏ ସୂତ୍ରରେ ସେ ବାନ୍ଧି ରଖେ, ଯେଉଁଟାକି ଆମର ବିଶ୍ୱକୁ ଆମର କ'ଣ ଗୋଟେ ଅଞ୍ଚଳରେ କୁ ବାନ୍ଧି ରଖିଥାଏ। ବୁଝିପାରୁଛନ୍ତି ତ? ଏବେ ଆମେ ଦେଖିବା ତୁଳନାତ୍ମକ ପଠନର ଉଦ୍ଦେଶ୍ୟ କ'ଣ ରହିଛି। ଉଦ୍ଦେଶ୍ୟ ରହିଛି ଆମର, ସାହିତ୍ୟର ତୁଳନା ତତ୍ତ୍ୱ କେବଳ ଏକ ନିର୍ଦ୍ଦିଷ୍ଟ ସାହିତ୍ୟର ସମୀକ୍ଷାକୁ ଅତିକ୍ରମ କରେନି, ପରନ୍ତୁ ଏଥିରେ ପାରମ୍ପରିକ ଥାଏ ଆଉ ପ୍ରଥା ଥାଏ ଆଉ ନିର୍ଭର କରିକି ଆମର କ'ଣ ଆମର ସାହିତ୍ୟକୁ ସମୀକ୍ଷା କରିଥାଏ। ବୁଝିପାରୁଛନ୍ତି? ଯଦି ଆମେ ଗୋଟେ ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟକୁ ନେବା, ଯଦି ଆମେ ତୁଳନାତ୍ମକ ସାହିତ୍ୟକୁ ସୀମିତତା ବା ସଂକୀର୍ଣ୍ଣ ଦୃଷ୍ଟିରେ ଦେଖିବା ବା ଦୁଇ ବା ତତୋଧିକ ସାହିତ୍ୟ ବା ଲେଖକ ମଧ୍ୟରେ ଗୋଟେ ସମାନ୍ତରାଳ ବା ଅନୁରୂପ ଦେଖିବା, ତାହେଲେ ତ ସାଦୃଶ୍ୟ କିଛି ଦେଖିବା କିଛି। ତୁଳନାତ୍ମକ କହିଲେ ଆମେ ଦୁଇଟା କଥାକୁ ନେବା, ପ୍ରଥମ ଆଉ ସେକେଣ୍ଡ, ମାନେ କ'ଣ ଦୁଇଟା ଭିତରେ ଗୋଟେ ପାର୍ଥକ୍ୟ ଦେଖିବା ବା ସମାନ୍ତରାଳ ଦେଖିବା ବା ଅନୁରୂପ ଦେଖିବା, ଏଇ ସାଦୃଶ୍ୟ ଦେଖିବା। ଏଇସବୁ କରିବାକୁ ଆମେ କ'ଣ କହିବା? ଗୋଟେ ତୁଳନାତ୍ମକ କହିବା। ଏଥିରେ ଆମେ ଦେଖିଛେ, ଦେଖିବା ସାହିତ୍ୟରେ କେମିତି ତୁଳନାତ୍ମକ ହେଉଛି, ସେ ବିଷୟରେ ଦେଖିବା। ବୁଝିପାରୁଛନ୍ତି ତ? ମାନବୀୟ ସମ୍ବଳ ଗୁଡ଼ିକୁ ଆଲୋଚନା ଆମେ କରିଚାଲିଛେ। ତ ଏଠି ବିଶ୍ୱ ପ୍ରେକ୍ଷାପଟରେ ପରିଚିତ ହେଉଥିବା, ପରିଚିତ କରାଯାଉଥିବା ବିଶ୍ୱର ସମସ୍ତ ସାହିତ୍ୟକୁ ଗୋଟିଏ ଆମେ କହିଛେ, ମାନେ ବିଶ୍ୱର ସମସ୍ତ ସାହିତ୍ୟ ଅଛି, ବିଶ୍ୱରେ ଯେତେ ଯେତେ ବଡ଼ ବଡ଼ ଦେଶ ଅଛି, ତାହାର ସମସ୍ତଙ୍କର ସାହିତ୍ୟକୁ ଯଦି ଗୋଟିଏ ସୂତ୍ରରେ ଆମେ ବାନ୍ଧି ରଖୁଛେ, ସେଇଟା ହେଉଛି ଆମର ସାହିତ୍ୟର ତୁଳନା ତତ୍ତ୍ୱ। ବିଶ୍ୱ ଜନଗଣଙ୍କୁ ସାଂସ୍କୃତିକ ବିବିଧତା ସମ୍ପର୍କରେ ଅବଗତ କରାଇବା ହେଉଛି ଆମର ତୁଳନାତ୍ମକ ସାହିତ୍ୟ। ତେଣୁ ସାହିତ୍ୟରେ ତୁଳନା ତତ୍ତ୍ୱ କହିଲେ ଏକ ଅବଦ୍ଧ ସାହିତ୍ୟର ତତ୍ତ୍ୱକୁ ଅବତାରଣ ନୁହେଁ, ଏହା ସହିତ ଜଡ଼ିତ ହୋଇ ରହିଛି ସାହିତ୍ୟକୁ ଅବବୋଧ ପର୍ଯ୍ୟାୟକୁ ନେବା ବା ମଣିଷ ସଭ୍ୟତାର ନାନାଦି ଜୀବନଚର୍ଯ୍ୟାକୁ ପ୍ରକାଶନମୁଖୀ କରିବା। ଆର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ? ଯେମିତି ସାହିତ୍ୟ ତତ୍ତ୍ୱକୁ ଆଧାର କରି ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟକୁ ଜଣାଇବା ହେଉଛି ଏକକ ବା ପ୍ରଧାନ ଉଦ୍ଦେଶ୍ୟ ଆମର ରହିଛି। ପଠନର ଉଦ୍ଦେଶ୍ୟ ଏତିକି ମାତ୍ର ରହିବ, କେମିତି ଆମେ ଗୋଟିଏ ସୂତ୍ରରୁ ବାନ୍ଧି ରଖିବା, ବିଶ୍ୱର ସମସ୍ତ ସାହିତ୍ୟକୁ କେମିତି ଗୋଟିଏ ସୂତ୍ରରେ ବାନ୍ଧି ରଖିବା ବା ଗୋଟିଏ ସାହିତ୍ୟରେ ଆମର ଗୁନ୍ଥି ରଖିବା, ସେଇଟା ହେଉଛି ଆମର କ'ଣ ତୁଳନାତ୍ମକ ସାହିତ୍ୟ ଆମେ ଦେଖିଲେ। ଏବେ ଆମେ କ'ଣ ଦେଖିବା? ଶିକ୍ଷଣର ବିଷୟ କ'ଣ ରହିଛି? ଶିକ୍ଷଣୀୟ ବିଷୟ ରହିଛି, ଆମେ କ'ଣ କ'ଣ ଦେଖିବା, ଯେଉଁଟାକି ବିଶ୍ୱର ଆମର କ'ଣ ରହିଛି? ବିଶ୍ୱର ଚିନ୍ତନ ପ୍ରକ୍ରିୟା ସର୍ବଦା ଗତିଶୀଳ ଆଉ ନିତ୍ୟ ନୂତନତାର ବିମଣ୍ଡିତ। ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ସଚେତନ ବା ସୃଷ୍ଟି କରିବା। ତୁଳନାତ୍ମକ ସାହିତ୍ୟ ତତ୍ତ୍ୱଭିତ୍ତି ବା ଅନୁଷ୍ଠାନମାନଙ୍କୁ ସମ୍ପର୍କରେ ଅବଗତ ହେବା। ସାହିତ୍ୟରେ କେମିତି ତୁଳନାତ୍ମକ ସାହିତ୍ୟ ଆଉ ତୁଳନାତ୍ମକ ସାହିତ୍ୟ ମଧ୍ୟରେ ଥିବା ପାର୍ଥକ୍ୟ, ସେ ବିଷୟରେ ବି ଦେଖିବା। ଆନ୍ତଃସାଂସ୍କୃତିକ ତଥା ଆନ୍ତଃବିଦ୍ୟା ଚର୍ଚ୍ଚା କ୍ଷେତ୍ରରେ ମଧ୍ୟ କେମିତି ତୁଳନାତ୍ମକ ଓ ସାହିତ୍ୟ ତତ୍ତ୍ୱର ଭୂମିକା ରହିଛି, ତାକୁ ମଧ୍ୟ ଦେଖିବା। ଆସନ୍ତୁ ଦେଖିବା ବିଷୟ ପ୍ରବେଶ। ବିଷୟ ପ୍ରବେଶର କ'ଣ ରହିଛି ଦେଖିବା। ବିଷୟ ପ୍ରବେଶ ରହିଛି, ଆସନ୍ତୁ ଦେଖିବା। ତୁଳନାତ୍ମକ ଏଠି କ'ଣ କହିଛି ନା, ତୁଳନାତ୍ମକ କହିଲେ ଆମେ କ'ଣ ଗୋଟିଏ ସୂତ୍ରରେ ବାନ୍ଧି ରଖିବା, ଯେଉଁଟାକି ବିଶ୍ୱ ସାହିତ୍ୟରେ ଆମର କ'ଣ ନିଜର ଗୋଟେ ଆମ ଯେଉଁ ଗୋଟିଏ ସୂତ୍ରରେ ଗୁନ୍ଥି ରଖିବାକୁ, ସେଇଟା କ'ଣ ବିଶ୍ୱ ଜନଙ୍କର ହିତ କରିଥାଏ, ଯେଉଁଟାକି ସାଂସ୍କୃତିକ ବିବିଧତା ସମ୍ପର୍କରେ ଏଟାକୁ ସୂଚାଇଥାଏ, ଯେଉଁଟାକି କ'ଣ ତୁଳନାତ୍ମକ ସାହିତ୍ୟ। ଏଇଟା କ'ଣ? ଏଇଟା ଦୁଇ ପ୍ରକାର। ମନେ ରଖିଥାଅ, ତୁଳନାତ୍ମକ ସାହିତ୍ୟ ହେଲା ଦୁଇ ପ୍ରକାର। କ'ଣ? ଗୋଟେ ହେଲା ସାହିତ୍ୟ, ଗୋଟେ ହେଉଛି ସାହିତ୍ୟ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆମର କ'ଣ ତତ୍ତ୍ୱ। ବୁଝିପାରୁଛନ୍ତି ତ? ସେଇଟା କ'ଣ? ସାହିତ୍ୟ କ'ଣ? ସାହିତ୍ୟ କହିଲେ ଏକ ନିର୍ଦ୍ଦିଷ୍ଟ ଭାଷା ନିର୍ଦ୍ଦିଷ୍ଟ ଭାଷା, ଆଞ୍ଚଳିକ ସାହିତ୍ୟ ନୁହେଁ, ତାହା ହେଉଛି ଏକ ବିଶ୍ୱ ସାହିତ୍ୟକୁ ବୁଝାଏ। ସାହିତ୍ୟ କହିଲେ କ'ଣ? ଏକ ନିର୍ଦ୍ଦିଷ୍ଟ ଭାଷାକୁ ବୁଝେଇବନି, ଏକ ଆଞ୍ଚଳିକ ସାହିତ୍ୟକୁ ବୁଝେଇବନି, ତାହା ହେଉଛି ବିଶ୍ୱ ସାହିତ୍ୟ। ଦ୍ୱିତୀୟ କଥା ହେଉଛି ତତ୍ତ୍ୱ। ତତ୍ତ୍ୱର କେମିତି ଗୁରୁତ୍ୱ ରହିଛି? ତତ୍ତ୍ୱର ଗୁରୁତ୍ୱ ରହୁଛି ସାହିତ୍ୟ ଆଉ ସାର୍ବଜନୀନ ଓ ସାର୍ବକାଳୀନ ସାହିତ୍ୟକୁ ପରିପୁଷ୍ଟ ତଥା ପ୍ରକାଶନମୁଖୀ କରିଥାଏ। ସେ ସମ୍ପର୍କରେ ହେଉଛି ତତ୍ତ୍ୱ କରିଥାଏ। ସାହିତ୍ୟର ତତ୍ତ୍ୱଟା କ'ଣ ରହିଛି? ତତ୍ତ୍ୱ ନିର୍ଦ୍ଧାରଣ କରେ ପଥ, ସିଏ ପଥ ତିଆରି କରେ। ଫାଷ୍ଟ ଆମର ଆନ୍ତର୍ଜାତିକ ସାହିତ୍ୟ ଯେମିତି ଆମେ କେମିତି ତିଆରି, ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖେ। ଦେନ୍ ହେଉଛି କ'ଣ? ତତ୍ତ୍ୱ। ତତ୍ତ୍ୱର କେମିତି ଗୁରୁତ୍ୱ ରହିଛି? ତତ୍ତ୍ୱ ମାଧ୍ୟମରେ ଆମର କ'ଣ ପଥ ପରିଷ୍କାର ହୁଏ, ଯେଉଁ ପଥ ଦ୍ୱାରା ଆମର କ'ଣ ଭାବଦର୍ଶ ନିର୍ମାଣ ହୋଇଥାଏ, ଗୋଟେ ଭାବଟା ଆସିଥାଏ, ସେଇ ଭାବଦର୍ଶର ଆମର ତିଆରି ହୋଇଥାଏ ସାହିତ୍ୟ। ଗୋଟେ ଭାବ ନ ଆସିଲେ ଆମେ ସାହିତ୍ୟ ବା କବିମାନେ କିଛି ଗୋଟେ କିଛି ଲେଖିପାରିବେନି। ଯେକୌଣସି କବି ହଉ, କବିତା ହଉ, ଲେଖକ, ଆମର ଲେଖକ ଗୋଟେ ଗଳ୍ପ ଲେଖିଲେ କିଛି ଭାବ ଯଦି ନ ଆସିବ, ମନରେ ଯଦି କିଛି ଭାବନା ନ ଆସିବ, ତାହେଲେ ସେ ଲେଖିପାରିବେ ନାହିଁ। ତ ଊନବିଂଶ ଶତାବ୍ଦୀରେ ଆମର ନିଆ ହେଇଛି, ପ୍ରଥମେ ଆମେ ପଢ଼ିଥିଲେ ଯେଉଁଟାକି ଅନୁବାଦକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଥିଲେ। ବୁଝିପାରୁଛନ୍ତି ତ? ଏ ବିଷୟଟା ପଢ଼ିବେ, ଜାଣିପାରିବେ। ମୁଁ ଖାଲି ସାରାଂଶ କହିଦେଉଛି, ଆପଣମାନେ ଜାଣିପାରିବେ। ଊନବିଂଶ ଶତାବ୍ଦୀରେ ଯେଉଁଟାକି ଆମର ରହିଛି କ'ଣ? ଆମର ରହିଛି ଅନୁବାଦ ସାହିତ୍ୟ। ଅନୁବାଦରେ ଯେଉଁଟା ସାମନ୍ତବାଦର ଶିକାର ହୋଇ ପ୍ରାନ୍ତୀୟ ପାଠକକୁ ନିମ୍ନ ସ୍ତରରେ ବୋଲି ଅଭିହିତ କରିଥିଲେ, କାରଣ ବିଶ୍ୱକୌଶଳ ବା ଅନୁରୂପକୁ ଆମର ସଂରଚିତ ସାହିତ୍ୟକୁ ମର୍ମବାସ କରିଥାଏ। ହେଲା, ଯେମିତି ସ୍ଥାନ ବା କଳାର କାଳର ସାମନ୍ତରାଳରେ ଅତିକ୍ରମ ବା ତୁଳନାତ୍ମକ ସାହିତ୍ୟ ବିଶ୍ୱ ସାହିତ୍ୟର ଆମର କ'ଣ କରିଥାଏ? ପ୍ରୟାସ କରିଥାଏ। ତାପରେ ଦେଖିବା ବିଶ୍ୱ ସାହିତ୍ୟକୁ କେମିତି ଆପଣେଇବାକୁ ହେବ, ତାକୁ ଆମେ ପ୍ରକାଶ କରିବାକୁ ହେବ, ତାକୁ ପ୍ରୟାସ କରିବା, ଆମେ ନିଜେ ପ୍ରୟାସ କରିବା। କେମିତି ଆମର ଆମ ସଂସ୍କୃତିକୁ ଆଗେଇବ, ଆମ ସାହିତ୍ୟଟା କେମିତି ଆଗେଇବ, ଆମେ ନିଜକୁ ନିଜେ କ'ଣ ଗୋଟେ ବାଟ ଫିଟେଇବା, ଗୋଟେ ପଥ ତିଆରି କରିବା, ଯାହାଦ୍ୱାରା କି ଆମର କ'ଣ ଗୋଟେ ପ୍ରକାଶ ପାଇବ, ଆମର ପ୍ରୟାସ ହେବ। ଏଇ ଶାଶ୍ୱତ ବା ଚିନ୍ତନ, ଗୋଟେ ଭଲ ଚିନ୍ତା ନ ରଖିଲେ ଆମେ ସାହିତ୍ୟ ଲେଖିପାରିବା ନାହିଁ, ସାହିତ୍ୟ କ'ଣ ଗୋଟେ ସୃଷ୍ଟି କରିପାରିବା ନାହିଁ। ଏହି ଶାଶ୍ୱତ ଚିନ୍ତନ ପଦ୍ଧତି ବିଶ୍ୱର ସମସ୍ତ ଜାତୀୟ ସାହିତ୍ୟକୁ ଧାରଣାକୁ ଅନୁଶୀଳନ କରିବାର କ୍ଷମତା ଯୋଗାଇଦିଏ। କ'ଣ ଗୋଟେ ସାହିତ୍ୟ, ତୁଳନାତ୍ମକ ସାହିତ୍ୟ, ତୁଳନା ରହିବ। ଯେଉଁ ଜିନିଷର ତୁଳନା ନାହିଁ, ତାକୁ ଆମେ ଲେଖିପାରିବା ନାହିଁ। ତ ତୁଳନାତ୍ମକ ସାହିତ୍ୟରେ ଏହି ଅନନ୍ୟ ବା ଆଭିମୁଖ୍ୟ ପ୍ରତି ସଚେତନ ହୋଇ ଆମେ ପାଠକ ଗୋଷ୍ଠୀ ସହଜରେ ଗୋଟେ, ଯଦି ଆମେ ତୁଳନାତ୍ମକ ମାଧ୍ୟମରେ ଗୋଟେ ସାହିତ୍ୟକୁ ବୁଝିଲା ଭଳିଆ ଯଦି ଆମେ ଲେଖିପାରିବା, ତାହେଲେ ପାଠକ ନିକଟରେ ଏଇଟା କ'ଣ ବେଶ ଆଦୃତ ହୋଇପାରିବ। କ୍ରୋଚ୍ ଏମିତି ବିଭିନ୍ନ ସଂଜ୍ଞା ଲେଖିଛନ୍ତି। କିଏ? ସାହିତ୍ୟର ତୁଳନାତ୍ମକ ଆମର ବିଭିନ୍ନ ସଂଜ୍ଞା ଲେଖିଛନ୍ତି। ହେଲା, ସେ ସଂଜ୍ଞା ଦେବାକୁ ଯାଇକି କହିଛନ୍ତି, ପ୍ରଥମେ କ୍ରୋଚ୍ କହିଛନ୍ତି। ବୁଝିପାରିଲେ ତ? କ୍ରୋଚ୍ କ'ଣ କହୁଛନ୍ତି? କ୍ରୋଚ୍ କହିଛନ୍ତି ଯେଉଁଟାକି ଆମର ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ଏବଂ ଏହାର ଲକ୍ଷ୍ୟ ପ୍ରସ୍ତୁତି ସାହିତ୍ୟରେ ଇତିହାସ ବା ସର୍ଜନ କରିବା। ସିଏ କହୁଛନ୍ତି ଯେ କ୍ରୋଚଙ୍କ କହିବା ମତରେ ହେଉଛନ୍ତି, ଏହା ହେଉଛି ଗୋଟେ ଇତିହାସର ସର୍ବଜନ, ମାନେ ଇତିହାସକୁ ସୃଷ୍ଟି କରିବାର ଏକ ଅନ୍ୟ ଏକ ଉପାୟ। ଜର୍ମାନୀର ତୁଳନା ତତ୍ତ୍ୱବିତ୍ ମାର୍କସ କୋକ୍ ତଥା ଚାର୍ଲସ, ସିଏ ତାଙ୍କ ମତରେ କହୁଛନ୍ତି, ତୁଳନା ବା ସାହିତ୍ୟର ତୁଳନା ତତ୍ତ୍ୱ କହିଲେ ମଣିଷର ଚିନ୍ତନକୁ ପୂର୍ଣ୍ଣ ମାତ୍ରାରେ ସାହିତ୍ୟ ପ୍ରକାଶ। ମଣିଷର ଯାହା ଚିନ୍ତା କରୁଛି, ତାକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କିଏ କରିଥାଏ? ସାହିତ୍ୟ। ଗୋଟେ ସାହିତ୍ୟ ହିଁ ପ୍ରକାଶ କରିଥାଏ। ତା ମନର କଥାକୁ ପରିପ୍ରକାଶ କରିବାକୁ ତା ଲେଖନ ମାଧ୍ୟମରେ ପାଠକ ନିକଟକୁ ଆସି ପହଞ୍ଚାଇଥାଏ, ସିଏ ହେଉଛି ସାହିତ୍ୟ। ସେଇ ଦୃଷ୍ଟିରୁ ଜାତିଗତ ହଉ, ଐତିହାସିକତା ହଉ, ସାଂସ୍କୃତିକ ତଥା ଭାଷାଗତ ମାଧ୍ୟମରେ ଆମର କ'ଣ ଗୋଟେ ସାହିତ୍ୟ ହେଇଥାଏ। ଫ୍ରାଙ୍କାସଙ୍କ ମତରେ ଯେ ଜାତୀୟ ସାହିତ୍ୟ ଏକ ଶୃଙ୍ଖଳିତ ତଥା ବିଜ୍ଞାନ ସମ୍ବନ୍ଧ ବା ସମ୍ପୟନରେ କ୍ଷେତ୍ର ପ୍ରସ୍ତୁତ କରିଥାଏ। ସେମିତି 1950 ପରେ ପରେ ବହୁ ପାଶ୍ଚାତ୍ୟ ଜଗତରେ ଆମର କ'ଣ ସୃଷ୍ଟି କରିଛନ୍ତି? 1950 ମସିହାରେ ବହୁ ପାଶ୍ଚାତ୍ୟ ଜଗତରେ ବିବିଧ ସାହିତ୍ୟ ତତ୍ତ୍ୱର ଅଭ୍ୟୁତ୍ଥାନ ହେତୁ ସ୍ଥାନ ପଡ଼ିଯାଇଛି। ଅପରପକ୍ଷରେ ଚୀନ, ଭାରତ ପ୍ରଭୃତି ଦେଶରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ କ୍ଷେତ୍ର ଆମର ବିସ୍ତାର ଲାଭ କରିଚାଲିଛି। ବିଭିନ୍ନ ଦେଶମାନଙ୍କରେ ଆମର କ'ଣ ହେଉଛି? ଆମର ତୁଳନାତ୍ମକ ସାହିତ୍ୟ ଧୀରେ ଧୀରେ ବିସ୍ତାରିତ ହେବାକୁ ଲାଗିଛି। ବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ଅନୁବାଦ ଶୃଙ୍ଖଳାର ଆବିର୍ଭାବ ପରେ ତୁଳନାତ୍ମକ ସାହିତ୍ୟ ବା ଅନୁବାଦ ମାଧ୍ୟମରେ, ମନେ ରଖିଥାଅ, ତୁଳନାତ୍ମକ ସାହିତ୍ୟର ବଡ଼ ବା ପଛପଟୁ ତାଙ୍କର କ'ଣ ମେନ୍ ମାଧ୍ୟମଟା ହେଉଛି ଆମର ଅନୁବାଦ। ଅନୁବାଦ ନ ରହିଲେ ଆମ ତୁଳନାତ୍ମକ ସାହିତ୍ୟ ହେଇପାରିବ ନାହିଁ। ତେଣୁ ତୁଳନାତ୍ମକ ସାହିତ୍ୟ ବା ଅନୁବାଦ ମଧ୍ୟରେ ଏକ କ'ଣ ଏକ ପ୍ରତିଯୋଗିତା ସୃଷ୍ଟି ହୋଇଥାଏ, ଯେଉଁଟାକି 1816 ମସିହାରେ କ'ଣ କହୁଛନ୍ତି, 1816 ମସିହାରେ ଆମର କ'ଣ କହୁଛନ୍ତି, ଫ୍ରାନ୍ସରେ ଜଣେ ଶିକ୍ଷା ସମ୍ପର୍କିତ ଏକ ସଂକଳିତ ପୁସ୍ତକ ଲେଖିଛନ୍ତି, ସେଇ ଯାହାର ନାମ ଥିଲା Cours de littérature and true of compare। ଏଥିରେ ତୁଳନାତ୍ମକ ଶବ୍ଦରେ କୌଣସି ବ୍ୟାଖ୍ୟା କରାଯାଏ ନାହିଁ ବୋଲି କିଏ କହିଛନ୍ତି? ରେନ୍ ବୋଲି କହିଛନ୍ତି। ଯଦି 1816 ମସିହା ଫ୍ରାନ୍ସରେ ଗୋଟେ ପୁସ୍ତକ ଲେଖା ହେଲା ତୁଳନାତ୍ମକ ସାହିତ୍ୟ ଉପରେ, କିନ୍ତୁ ଲେଖା ହେଲା ଯେ କିନ୍ତୁ ସେଥିରେ ତୁଳନାତ୍ମକ ଶବ୍ଦରେ କୌଣସି ବ୍ୟାଖ୍ୟା ରଖା ହେଲାନି। ଯଦି ନ ରଖା ହେଲା, ସେଥିରେ ଆଉ ଜଣେ ମତ ଦେଲେ ଯେ ରେନ୍ ୱାଲେସ୍ କହିଛନ୍ତି ଯେ ଏଥିରେ ସେ ଲେଖିଲେ, ଏ ବିଷୟଟା ଲେଖିଲେ, ଗୋଟେ ପୁସ୍ତକ ଲେଖା ହେଲା ଯେଉଁଟାକି Cours de littérature true compare। ରେନୁଆର୍ସ କହିଲେ ଯେ ଏଥିରେ ତ କମ୍ପେୟାରର ଶବ୍ଦ ନାହିଁ, ଯେଉଁଟାକି ତୁଳନାତ୍ମକ ଶବ୍ଦର ତ କିଛି ମାନେ ହିଁ ସଂଜ୍ଞା ନାହିଁ, ତାହେଲେ ଏଟାକୁ ମାନ୍ୟ କେମିତି କରାଯିବ? ତୁଳନାତ୍ମକ ସାହିତ୍ୟ ପୁସ୍ତକଟି ଜର୍ମାନ ଲେଖକ ଯିଏକି ମୋରିଜ୍ ବା କ୍ୟାରିୟର ଦ୍ୱାରା 1858ରେ ପ୍ରକାଶିତ ହେଇଥିଲା। ବୁଝିପାରୁଛନ୍ତି ତ? 1858 ମସିହାରେ ଆମର କ'ଣ ହେଲା, ପ୍ରକାଶ ହେଲା, ଯାହାକୁ ପ୍ରାଥମିକ ସ୍ତରରେ କ'ଣ କଲେ ନା ଗୋଟିଏ ପୁସ୍ତକ ଉପରେ ଅନ୍ୟ ଏକ ପୁସ୍ତକ ଉପରେ ଗୁରୁତ୍ୱ ଦିଆଗଲା। ସେମିତି ଆମର କ'ଣ କଲେ ନା ଆଉ ଜଣେ ଲେଖିଲେ, ଯେଉଁଟାକି ଏସ୍ ଏଲ୍। ଏଇମାନଙ୍କର ସବୁ ସାହିତ୍ୟ ବା ତୁଳନାତ୍ମକ ତତ୍ତ୍ୱରେ କେମିତି ଆମର ସଂଜ୍ଞା ଦେଇଛନ୍ତି, ତାକୁ ଟିକେ ମନେ ରଖିବେ। ଏସ୍ ଏଲ୍, ଯେଉଁଟାକି ଆମର ମଣିଷର ଭାବନା ସମୂହ କିପରି ଅନ୍ୟ ଦେଶ ତଥା ଭିନ୍ନ ସାଂସ୍କୃତିକ ପରିମଣ୍ଡଳ ଅବସ୍ଥାପିତ ଲେଖିବାକୁ ପ୍ରଭାବିତ ହେବ, ତାହା ଚିହ୍ନଟ କରିବା ହେଉଛି ତୁଳନାତ୍ମକ ସାହିତ୍ୟ ବୋଲି କୁହାଯାଏ। ତୁଳନାତ୍ମକ ସାହିତ୍ୟର ସୌନ୍ଦର୍ଯ୍ୟାତ୍ମକ ସମ୍ପର୍କ ସ୍ଥାପନ କରିଥାଏ। ଯେମିତି 18 ଗୋଟି ଭାଷାରେ, ବିଶ୍ୱର 18 ଗୋଟି ଭାଷାରେ, ମନେ ରଖିଥିବେ, ବିଶ୍ୱର 18 ଗୋଟି ଭାଷାରେ ହେଲା ହାସଲ କରିଥିବା କବି ଗେଟଙ୍କ ଦ୍ୱାରା ଅନୁବାଦ କରିବାର ଏକ ଦକ୍ଷତା ରହିଛି। ବୁଝିପାରୁଛୁ ତ? ତାପରେ ସେମିତି ଆମର ବାଇରନ୍ ଲେଖିଲେ। ବାଇରନ୍ ଲେଖିଲେ ଆନ୍ତର୍ଜାତିକ ସାହିତ୍ୟରେ ଜାତୀୟ ପରିଚିତି ବା ସାଂସ୍କୃତିକ କ୍ଷେତ୍ରରେ ଆମର ଉଲ୍ଲେଖ କରାଯାଇଛି। ବୁଝିପାରିଲେ? ସେମିତି ହର୍ସନ ମାର୍ସିଲ, ଯେଉଁଟାକି 1816 ମସିହାରେ ସେ କ'ଣ ଲେଖିଲେ? 1816 ମସିହାରେ ସେ ଲେଖିଲେ କମ୍ପାରେଟିଭ୍ ଲିଟରେଚର, ଯେଉଁଟାକି ଲେଖିଛନ୍ତି, ଏ ପୁସ୍ତକଟା ସେ ନିଜେ ଲେଖିଲେ, ପ୍ରକାଶ କଲେ। 1931 ମସିହାରେ କ'ଣ ହେଲା, ଯେଉଁଟାକି ସମୀକ୍ଷକ ପଲଭନ ଗ୍ରୀକ୍, ଯେଉଁଟା ଲାଟିନ୍ ସାହିତ୍ୟରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର କ୍ଷେତ୍ର ପ୍ରସ୍ତୁତ କଲେ। କିନ୍ତୁ ମଧ୍ୟଯୁଗଠାରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ତୁଳନାତ୍ମକ ଅଧ୍ୟୟନ ପ୍ରକାଶ ଉପରେ ଏହାର ମୂଲ୍ୟାୟନ କରାଗଲା। ସିଏ କହିଲେ ଯେ କ'ଣ ପ୍ରାଚୀନ ତଥା ମଧ୍ୟଯୁଗ ଅପେକ୍ଷା ଆଧୁନିକ ସାହିତ୍ୟ ଅଧ୍ୟୟନ ପ୍ରେକ୍ଷାପଟରେ ତୁଳନାତ୍ମକ ସାହିତ୍ୟ ବେଶ ଅତ୍ୟନ୍ତ। ଦେଖ, ଆଗରୁ ପ୍ରାଚୀନ ବା ମଧ୍ୟଯୁଗରେ ଯାହା ବି ଆମର ତୁଳନାତ୍ମକ ସାହିତ୍ୟ ଦେଖାଦେଇଛି, କିନ୍ତୁ ଏବେ ଦେଖାଯାଇଛି ଆଧୁନିକ ସାହିତ୍ୟରେ ପ୍ରେକ୍ଷାପଟରେ ଅଧିକ ମାତ୍ରା ବା ବହୁଳ ମାତ୍ରାରେ ତୁଳନାତ୍ମକ ସାହିତ୍ୟ ବେଶ ମାନେ ଅତ୍ୟନ୍ତ ଉପଯୋଗ ହୋଇପାରିଛି। ସେମିତି ଜର୍ମାନ ବା ଫ୍ରାନ୍ସରେ ତୁଳନାତ୍ମକ ସାହିତ୍ୟ ସମ୍ପର୍କିତ ଅବବୋଧ ଜନିତ ବହୁ ମତ ପାର୍ଥକ୍ୟ ବି ଦେଖିବାକୁ ମିଳିଛି। ତଦ୍ୱାରା ତୁଳନାତ୍ମକ ସାହିତ୍ୟର ଅନୁବାଦର ପ୍ରମୁଖ ଭୂମିକା ସମ୍ପର୍କରେ କୋକ, ଯେଉଁଟାକି ଏକ ନୂତନ ଦିଶା ଦିଗନ୍ତ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦି ଲୋମେଞ୍ଜଙ୍କ ପତ୍ରିକା ଉତ୍ତର ତୁଳନାତ୍ମକ ସାହିତ୍ୟରେ ଏକ ପ୍ରଭାବଶାଳୀ କ୍ଷେତ୍ର ରୂପେ ପ୍ରସାରିତ ହୋଇଛି। 1961 ମସିହାରେ, 1961 ମସିହାରେ ଯେଉଁଟାକି ନ୍ୟୁଟନ୍ ଷ୍ଟକନେକ୍ ବା ହର୍ଷଟ ଫ୍ରେଞ୍ଜିଙ୍କ ଦ୍ୱାରା ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ପ୍ରବନ୍ଧଟି ପ୍ରକାଶ କରାଯାଇଥିଲା, ଯେଉଁଟାକି ଆମର ଆମେରିକାନ ସ୍କୁଲ ନାମରେ ଏକ ହେନେରୀ ରେମାଙ୍କ ପ୍ରବନ୍ଧରେ ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି, ଆସନ୍ତୁ ଦେଖିବା। ଏକ ନିର୍ଦ୍ଦିଷ୍ଟ ଦେଶର ସୀମା ସରହଦ ବାହାରେ ତୁଳନାତ୍ମକ ସାହିତ୍ୟର ଭୂମିକା ରହିଛି। ଗୋଟିଏ ପଟେ ସାହିତ୍ୟ ସାହିତ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ ସହିତ ଅନ୍ୟାନ୍ୟ ଜ୍ଞାନ ଚର୍ଚ୍ଚା, ଚିତ୍ରକଳା, ଶିଳ୍ପକଳା, ସଙ୍ଗୀତ, ଦର୍ଶନ, ଇତିହାସ ଓ ସମାଜ ବିଜ୍ଞାନ କ୍ଷେତ୍ରରେ ଆମର ଅନ୍ୟାନ୍ୟମାନ କ୍ଷେତ୍ରରେ ଆମର ତୁଳନାତ୍ମକ ଅଧ୍ୟୟନର ବିଧେୟ। ସଂକ୍ଷେପରେ କହିବାକୁ ଗଲେ ଗୋଟିଏ ସାହିତ୍ୟ ସହିତ ଅନ୍ୟ ସାହିତ୍ୟର ଏଠି ଦେଖାଯାଇଛି। ଆମେ ଯେତେ ବଡ଼ ବଡ଼ ଦେଶକୁ ଯିବା, ଜର୍ମାନ ହଉ, ଫ୍ରାନ୍ସ ହଉ, ଆଫ୍ରିକା ହଉ, ଯେତେ ଯେତେ ବଡ଼ ବଡ଼ ଜାଗାକୁ ଯିବା, ବିଶ୍ୱର ଯେକୌଣସି କୋଣ କି ଅନୁକୋଣରେ ହଉ, ଆମେ ତୁଳନା କରିବା, ଗୋଟିଏ ସାହିତ୍ୟ ସହିତ ଅନ୍ୟ ଏକ ସାହିତ୍ୟ ତୁଳନା କରାଯିବ, ଯାହାଦ୍ୱାରା କି ଆମର କ'ଣ ପଥ ଫିଟିବ, ଯେଉଁଟାକି ମଣିଷର ସାମୂହିକ ଅଭିବ୍ୟକ୍ତ ହେଇପାରିବ। ସେମିତି ଆମର ରିମାକଙ୍କ ମତରେ ଫ୍ରାନ୍ସରେ ତୁଳନାତ୍ମକ ସାହିତ୍ୟ ପଦ୍ଧତି ଅଲଗା ଟିକେ ଅଛି। ସମସ୍ତଙ୍କର, ସବୁ ଦେଶରେ ସମସ୍ତଙ୍କର ସାହିତ୍ୟ କିଛି ନା କିଛି ଅଲଗା ରହିଛି। ଆମ ଦେଶରେ ଯଦି ସାହିତ୍ୟ କିଛି ଯଦି ଅଲଗା, ଆମେରିକାରେ ସେମିତି ତାଙ୍କର ଗୋଟେ ସାହିତ୍ୟିକ ବା ତୁଳନାତ୍ମକ ହେଉଛି ଅଲଗା। ବିଭିନ୍ନ ଜାଗାରେ ବିଭିନ୍ନ ଅଲଗା ସବୁ ଆସିବ, ବୁଝିପାରୁଛନ୍ତି ତ? ତାପରେ ଆମର ଦେଖିବା ଯେ ସାହିତ୍ୟ ଅଧ୍ୟୟନର ତାଙ୍କର ଏକ ପ୍ରକାର ଜାଲ ସଦୃଶ ପ୍ରକାଶ, ଯେଉଁଥିରେ କି ସାହିତ୍ୟ ସମ୍ପର୍କିତ ସମସ୍ତ ଉପାଦାନ ଗୁଡ଼ିକୁ ଆନୁଷଙ୍ଗିକ ଭାବରେ ଆମର ତିଆରି କରାଯାଇଛି। ଗେଲେଙ୍କ ସମସାମୟିକ ହସବନ ଦ୍ୱାରା The Science of Comparative Literature ମାଧ୍ୟମରେ ଏଇଟା କରାଯାଇଛି, ବୁଝିପାରିଲେ? ତୁଳନାତ୍ମକ ସାହିତ୍ୟ ଦେଖିବାକୁ ଗଲେ ଆମର ଏସିଆ ହଉ, ଆଫ୍ରିକା ହଉ ତଥା ଲାଟିନ୍ ଆମେରିକା ମାଧ୍ୟମରେ ହଉ, ଯେକୌଣସି ଯିଏ ବି ହଉ, ଆମର କ'ଣ ଦେଖିବା, ଯେଉଁଟାକି ଆମର କ'ଣ ତୁଳନାତ୍ମକ ଅଧ୍ୟୟନ ନାସିବା କୁଞ୍ଚନ ଲକ୍ଷ୍ୟ କରାଯାଏ। ତୁଳନାତ୍ମକ ଅଧ୍ୟୟନଟା ହେଉଛି ଗୋଟେ ଲକ୍ଷ୍ୟ କରାଯାଏ। ଏହି ସଂକୀର୍ଣ୍ଣ ମାନସିକତାକୁ ଏଡ଼ାଇବା ପାଇଁ ବିଶେଷ କରି ଉତ୍ତର ଉପନିବେଶ ସାହିତ୍ୟବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି। ଏ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିବାକୁ ସପନ ମଜୁମଦାର। ଆକୁ ଉଲ୍ଲେଖ କଲେ କିଏ? ସପନ ମଜୁମଦାର। କିଏ କଲେ? ସପନ ମଜୁମଦାର। ଭାରତୀୟ ସାହିତ୍ୟ ଯାହା ପାଶ୍ଚାତ୍ୟ ଦୃଷ୍ଟିରେ ପ୍ରତୀୟମାନ ହୁଏ, ପ୍ରକୃତରେ ସେଇଟା ତା ନୁହେଁ। ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଆଉ ଯେତିକି ପାଠ ରହିଲା, ତ ତାକୁ ଆମେ ଧୀରେ ଧୀରେ କରିକି ବୁଝିକି ପଢ଼ିବା। ତ ଆଜି ପାଇଁ ରହୁଛି। ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ତାକୁ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।